This ତ ଏହା। This ସାଧାରଣତଃ ପାଖରେ ଥିବା ବ୍ୟକ୍ତି, ବସ୍ତୁ, ସମୟ, ଘଟଣାବଳୀ ଓ ଚିନ୍ତାଧାରାକୁ ଇଣ୍ଡିକେଟ୍ କରିଥାଏ। That ତ ତାହା। That ସାଧାରଣତଃ ଦୂରରେ ଥିବା ବ୍ୟକ୍ତି, ବସ୍ତୁ, ସମୟ, ଘଟଣାବଳୀ ଓ ଚିନ୍ତାଧାରାକୁ ଇଣ୍ଡିକେଟ୍ କରିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ this ଏବଂ ଦ୍ୟାଟ୍କୁ ବ୍ୟବହାର କରି କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ଏବଂ ଟ୍ରାନ୍ସଲେସନ୍ କରିବା। ଏହା ଗୋଟିଏ ବହି। This is a book. ଏହା ଗୋଟିଏ କଲମ। This is a pen. ଏହା ଗୋଟିଏ ବଲ୍। This is a ball. ଏହା ଗୋଟିଏ କପ୍। This is a cup. ଏହା ଗୋଟିଏ ଆମ୍ବ। This is a mango. ଏହା ଗୋଟିଏ ବ୍ୟାଗ୍। This is a bag. ଏହା ଗୋଟିଏ ଟୋପି। This is a hat. ତାହା ଗୋଟିଏ ଟେବୁଲ୍। That is a table. ତାହା ଗୋଟିଏ ମାଛ। That is a fish. ତାହା ଗୋଟିଏ କୁକୁର। That is a dog. ତାହା ଗୋଟିଏ ବାଘ। That is a tiger. ତାହା ଗୋଟିଏ ଛେଳି। That is a goat. ତାହା ଗୋଟିଏ ଗାଈ। That is a cow. ତାହା ଗୋଟିଏ ଗୁଡ଼ି। That is a kite.